ହେଲେ ମୋ ପରିଚୟ ମୁଁ ନିଶ୍ଚୟ ଦେବି। ମୋ ପରିଚୟ ପାଇବା ପୂର୍ବରୁ ପ୍ରଥମେ ମୁଁ ତୁମ ଚାରିଜଣଙ୍କର ନାମ ଟିକେ ଶୁଣିବାକୁ ଚାହୁଁଛି। ମୁଁ ଚାଷ ପଚାରିବି ସେ କହିବ ହେଲା। ହେଲେ ତମେ ଅଛ ଚାରିଜଣ ନାଇଁ? ହେଲେ ପ୍ରଥମରେ କିଏ କହିବ କିଏ କହିବ କିଏ କହିବ? ନଜରଟା ଇଆଡ଼େ ପଡ଼ିଗଲା। ଆଉ ଶୁଣିଛ ତୁମ ନାଟ କ'ଣ କହିପାରିବ? ଏମିତି ଖାଉଛ ସୁଖରେ କ'ଣ ହେଲା? ହେଲେ ତୁମ ନାଟ କ'ଣ କହିପାରିବ? ସତରେ ଆଉ ସତରେ କ'ଣ ମିଛରେ? ସତରେ ମେଘ ତୁମ ନାଁ ତେବେ ତୁମେ ଠିକ ତୁମେ ସେମିତି ସତରେ ଆଜ୍ଞା।